시간 네 시간 ନେତବାରେ ମଳ ଯେମିତି ଆପଣ ଆଲୋଚନା କରୁଥିଲେ ଆମେ ଦେଖିପାରୁଛେ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ସିନ୍ଦୁରପଙ୍କରେ ପହଞ୍ଚି ସାରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଯୁଗଳ ମୂର୍ତ୍ତିଙ୍କର ଦର୍ଶନ ମଧ୍ୟ କରୁଛନ୍ତି, ତାଙ୍କର ଆଶିଷ ଲାଭ କରୁଛନ୍ତି, ଯାହାର ସିଧାସଳଖ ଦୃଶ୍ୟ ମଳ ଆମେ ଦେଖିପାରୁଛୁ। ନିଶ୍ଚିତ ପକ୍ଷେ ମନ୍ଦାକିନୀ ଦେଖୁଥିଲେ ଯେ ଦେଖୁଥିଲେ ତାରକେଶ୍ୱର ବାବାଙ୍କ ଯୁଗଳ ବେଶ କେନ୍ଦ୍ରମନ୍ତ୍ରୀ ଦର୍ଶନ କରୁଥିଲେ। ଦର୍ଶନ କରିସାରିଲା ପରେ ଏବେ ଦେଖୁଥିବେ କନ୍ୟାଙ୍କ ଘର, ମାତା ପାର୍ବତୀଙ୍କ ଘରେ ଦେଖୁଥିବେ। ପୂର୍ବରୁ ଯେଉଁ ଚିତ୍ର ଦେଖୁଥିଲେ ଆପଣ, ଯେଉଁଭଳି ଭାବେ ଶାନ୍ତିନଗରରେ, ଜଗନ୍ନାଥ କଲୋନୀରେ, ଫୁଲୁତକାନିରେ ଯେଉଁ ହିସାବରେ ମାତା ପାର୍ବତୀଙ୍କ ଘରେ ଆଲୋଚନା କରିଥିଲେ, ଏଠି ମଧ୍ୟ ଆପଣ ଦେଖୁଥିବେ ତାରକେଶ୍ୱର ବାବାଙ୍କ କନ୍ୟା ଘରେ ଯେତେବେଳେ ପହଞ୍ଚିଛନ୍ତି, ଏଠି ଯୁଗଳ ମୂର୍ତ୍ତିଙ୍କ ବା ଯୁଗଳ ଭେଷ ଦେଖିଲା ଦର୍ଶନ କରିସାରିଲା ପରେ ଏଠି ମଧ୍ୟ ଦେଖନ୍ତୁ କନ୍ୟାର ପିତାମାତାଙ୍କ ସହିତ ମଧ୍ୟ ଆଲୋଚନା କରିବି। ଏ ଚିତ୍ର ଆପଣ ଦେଖୁଥିବେ ଯେ ତମାମ ପ୍ରକ୍ରିୟା ରହିଛି, ପାଖାପାଖି ଏବେ ପାଞ୍ଚରୁ ଛଅଟି ସ୍ଥାନକୁ ଯୁଗଳ ମୂର୍ତ୍ତି ବା ଯୁଗଳ ଭେଷ, ଦେବ ଦମ୍ପତିଙ୍କ ଯୁଗଳ ଭେଷ ଦର୍ଶନ କରିବାର ରହିଥିଲା କାର୍ଯ୍ୟକ୍ରମ। ଆପଣ ଦେଖୁଥିବେ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ସ୍ଥାନକୁ ଯାଇକି ଦର୍ଶନ କରିଛନ୍ତି। ପ୍ରଥମେ ଦେଖିଥିବେ ଯେ ଶାନ୍ତିନଗରକୁ ପହଞ୍ଚିଥିଲେ, ଶାନ୍ତିନଗରରେ ମଧ୍ୟ ଆପଣ ଦେଖିଥିବେ ଦର୍ଶନ ଦର୍ଶନ କରୁଥିଲେ। ନିହାତି ଭାବରେ ମଳୟ ଦୃଶ୍ୟ ଆମେ ଦେଖିପାରୁଛୁ। ବର୍ତ୍ତମାନ କନ୍ୟା ପିତାଙ୍କ ଘରେ ଉପସ୍ଥିତ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯୁଗଳ ମୂର୍ତ୍ତିଙ୍କର ଦର୍ଶନ ମଧ୍ୟ କରିସାରିଛନ୍ତି। ପ୍ରଥମେ ସେ ଆଜି ଜଗନ୍ନାଥ କଲୋନୀରେ ମଧ୍ୟ ସେଠାରେ ମଧ୍ୟ ଯୁଗଳ ମୂର୍ତ୍ତିଙ୍କର ଦର୍ଶନ କରିଥିଲେ। ଏହାପରେ କୁଲୁତକାନିରେ ମଧ୍ୟ ଦର୍ଶନ କରିଥିଲେ ଯୁଗଳ ମୂର୍ତ୍ତିଙ୍କର, କନ୍ୟା ପିତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏହା ସହିତ ବର୍ତ୍ତମାନ ସେ ସିନ୍ଦୁରପଙ୍କରେ ଉପସ୍ଥିତ ରହିଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ମଧ୍ୟ ଅଇଁଠାପାଲି ଯିବାର କାର୍ଯ୍ୟକ୍ରମ ରହିଛି।